ନମସ୍କାର, ଖାନେ ମେ ସ୍ୱାଦକୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାଦିଷ୍ଟ ପନିର ପତ୍ରପୋଡ଼ାର ରେସିପି, ଯେଉଁଟାକି ବହୁତ ଟେଷ୍ଟ ଏବଂ ବହୁତ କମ୍ ସମୟରେ ହୋଇଯାଉଛି। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତ ପନିର ପତ୍ରପୋଡ଼ା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମରେ ନେଇଛି ପନିର, ଏଇଟା 500 ଗ୍ରାମର ପନିର ରହିଛି, ଯାହାକୁ କି ଏମିତି ମୋଟା ଏବଂ ଲମ୍ବା କରି କାଟି ନେଇଛି। ତାପରେ ନେଇଛି 150 ଗ୍ରାମର ଦହି, ଯାହାକୁ କି ଏମିତି ଚା ଛଣାରେ ରଖିଛି, ଯାହାଫଳରେ ଦହିର ସବୁତକ ଏକ୍ସଟ୍ରା ପାଣି ଚାଲିଯିବ। ତାପରେ 4 ଚାମଚ କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଲଙ୍କା ଗୁଣ୍ଡ, 2 ବଡ଼ ଚାମଚ ଅଦା ଏବଂ ରସୁଣର ପେଷ୍ଟ, 2ରୁ 3 ଚାମଚ ତେଲ ଏବଂ 2 ଚାମଚ ଗରମ ମସଲା। ତ ପ୍ରଥମେ ଗୋଟିଏ ବାଉଲରେ ପକାଇବା ଦହି, ଅଦା ରସୁଣର ପେଷ୍ଟ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, ଆରାରୁଟ୍, ତେଲ ଏବଂ ହାଫ୍ କପ୍ ପାଣି ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଗୋଟିଏ ଟୁଥପିକ୍ ସାହାଯ୍ୟରେ ପନିର ଗୁଡ଼ିକରେ ଛୋଟ ଛୋଟ ହୋଲ୍ କରିବା, ଯାହାଫଳରେ କି ସବୁଗୁଡ଼ିକ ମସଲା ଏହି ପନିର ଭିତରକୁ ଯିବ। ତ ଏହିପରି ଭାବରେ ଟୁଥପିକ୍ ସାହାଯ୍ୟରେ ମୁଁ ସବୁଗୁଡ଼ିକ ପନିରରେ ହୋଲ୍ କରିନେଇଛି। ଏବେ ପନିର ଗୁଡ଼ିକୁ ଏହି ପେଷ୍ଟରେ ଭଲ ଭାବରେ କୋଟ୍ କରିନେବା। ଦେଖନ୍ତୁ, ସବୁ ପନିର ଗୁଡ଼ିକରେ ମାରିନେସନ୍ ହୋଇଯାଇଛି। ଏବେ ଏହାକୁ 30 ମିନିଟ୍ ଯାଏଁ ଛାଡ଼ି ନେବା। ଯେତେବେଳେ ଯାଇ ଆମର ପନିର ମ୍ୟାରିନେସନ୍ ହୋଇଛି, ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ପନିର ପତ୍ରପୋଡ଼ା ପାଇଁ ମୁଁ ଏଠାରେ ନେଇଛି କଦଳୀ ପତ୍ରକୁ, ଯାହାକୁ କି ଭଲ ଭାବରେ ଧୋଇ ଦେଇଛି। ଏବେ ଏହାର ମଝି ଭାଗକୁ ଏମିତି ପ୍ରେସ୍ କରିବା, ତାପରେ ଛୁରୀ ସାହାଯ୍ୟରେ ଏହାର ଏଡ୍ଜକୁ କାଢ଼ି ନେବା। ତାପରେ ପନିରକୁ ଗୁଡ଼େଇ ହେଲା ପରି ପତ୍ର ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପତ୍ର ଗୁଡ଼ାକୁ କାଟି ନେଇଛି। ଏବେ ଏହି ପତ୍ର ଗୁଡ଼ିକୁ ଟିକେ ଗରମ କରିନେବା, ଯାହାଫଳରେ କି ଯେତେବେଳେ ପନିରକୁ ଏହି ପତ୍ରରେ ରଖି ଗୁଡ଼େଇବା, ଏହି ପତ୍ର ଗୁଡ଼ିକ ଆଉ ଫାଟିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ାକ ପତ୍ରକୁ ମୁଁ ଗରମ କରିନେଇଛି। ତ ଏବେ ପନିର ଗୁଡ଼ାକରେ ଭଲ ଭାବରେ ମସଲା ଗୋଳାଇ ଏହି ପତ୍ର ଉପରେ ରଖିବା ଏବଂ ପତ୍ରକୁ ଚାରି ସାଇଡ଼ରୁ ଫୋଲ୍ଡ କରି ଗୋଟିଏ ସୂତା ସାହାଯ୍ୟରେ ବାନ୍ଧି ନେବା। ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ାକ ପନିରକୁ ମୁଁ କଦଳୀ ପତ୍ର ସହିତ ବାନ୍ଧି ଦେଇଛି। ଏବେ ଗୋଟିଏ ଫ୍ରାଏ ପ୍ୟାନ୍କୁ ମୁଁ ଭଲ ଭାବରେ ଗରମ କରିନେଇଛି। ଏବେ ସେଥିରେ 2 ଚାମଚ ତେଲ ପକାଇ ପନିରର ଏହି ପୋଡ଼ା ଗୁଡ଼ିକୁ ସେଥିରେ ପକାଇ ନେବା। ପାଖାପାଖି 5ରୁ 10 ମିନିଟ୍ ଗଲା ପରେ ଏହାକୁ ଓଲଟାଇ ନେବା। ଏହିପରି ଭାବରେ 5 ମିନିଟ୍ର ସମୟ ବ୍ୟବଧାନରେ ପନିର ଗୁଡ଼ାକୁ ଓଲଟାଇ ଓଲଟାଇ ଭାଜି ନେବା। ଏହିପରି ଭାବରେ ଭାଜିବାର ପାଖାପାଖି 15 ମିନିଟ୍ ହୋଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଏଗୁଡ଼ିକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ପନିର ଗୁଡ଼ିକ ବହୁତ ସୁନ୍ଦର ଭାବରେ ପୋଡ଼ି ଯାଇଛି ଦୁଇ ସାଇଡ଼ରୁ। ଏବେ ଏହାକୁ ଲେମ୍ବୁ ଏବଂ ପିଆଜ ସହିତ ଏନ୍ଜୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ପନିର ପତ୍ରପୋଡ଼ାର ରେସିପି ବହୁତ ଭଲ ଲାଗିଥିବ। ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପି ସହିତ। ଧନ୍ୟବାଦ। ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।